କେମିତି ନା ଯୋଉ ଝିଅ ସବୁଦିନ ସିନ୍ଦୁର ପିନ୍ଧିବ, ସିନ୍ଦୁର ପିନ୍ଧିଲେ ସ୍ତ୍ରୀର ଆୟୁଷ ଦିନେ କମିବ, ସ୍ୱାମୀର ଆୟୁଷ ଦିନେ କମିବ। ତେଣୁ ସ୍ତ୍ରୀ ଅଳ୍ପାୟୁ ହବ, ସ୍ୱାମୀ ଆଗରେ ମରିବ, ସୌଭାଗ୍ୟବତୀ ହବ। ଯୋଉ ଝିଅ ଟିକିରି ପିନ୍ଧିଛ ସ୍ୱାମୀ ପିନ୍ଧୁନ, ସ୍ୱାମୀର ଆୟୁଷ ଦିନେ କମିଲା, ତମ ଆୟୁଷ ଦିନେ ବଢିବ। ତେଣୁ ତମେ ସିନ୍ଦୁରର ମୂଲ୍ୟ ଏତେ ମହାନ କାହିଁକି ନା ସିନ୍ଦୁର ଝିଅ ପିନ୍ଧେ ସ୍ୱାମୀର ଆୟୁଷ ବଢେ। ଏ କଥା ଆମେ ଶିଖିଲେ କାହିଁ କୋଉଠୁ? ଜନକନନ୍ଦିନୀ ସୀତା ସେଦିନ ସିନ୍ଦୁର ପିନ୍ଧୁଛନ୍ତି। ହନୁମାନ ଆସି ପଚାରିଲେ, ମା ମୁଁ ଦେଖୁଛି ସବୁଦିନ ସିନ୍ଦୁର ପିନ୍ଧୁଛ। ନା ହଁ, କାହିଁକି ନା ତୋ ପ୍ରଭୁର କଲ୍ୟାଣ ହବ, ଆୟୁଷ ବଢିବ। ହନୁମାନ ବିଚାର କଲା, ମା ଯଦି ଟିକେ ସିନ୍ଦୁର ପିନ୍ଧୁଛି ମୋ ପ୍ରଭୁର ମଙ୍ଗଳ ହବ। ମୁଁ ଯଦି ମୁହଁଟାକ ସିନ୍ଦୁର ବଳିଦେବି ମୋ ପ୍ରଭୁର ଆୟୁଷ ବଢିବ। ମୁହଁଟାକ ସିନ୍ଦୁର ବଳିଦେଇ ପ୍ରଭୁଙ୍କ ପାଖରେ ଛିଡା ହେଲେ ରାମ ପଚାରିଲେ, କହିଲେ ହନୁମାନ ଏମିତି କଣ ବସ? ନା ପ୍ରଭୁ ମା ସିନ୍ଦୁର ପିନ୍ଧୁଛି ତ ଆୟୁଷ ବଢିବା ପାଇଁ। ମୁଁ କହିଲି ମୋ ପ୍ରଭୁର ବେଶୀ ଆୟୁଷ ବଢିବ, ମୁଁ ଦେଖ ସିନ୍ଦୁର ପିନ୍ଧିଦେବି। କହିଲେ ହନୁମାନ ଆଉ ସିନ୍ଦୁର ପିନ୍ଧିବୁନି। ନା କାହିଁକି ନା ଆଜିଠୁ କଲ୍ୟାଣ କରୁଛି ତ ମୁହଁ ନାଲିଆ ହେଇଯାଉ। ଦେଖୁନାହାନ୍ତି ବିଶ୍ୱ ଜାଗାରେ ଯେତେ ହନୁମାନ କଳ ମୁହଁ କଳା, କିନ୍ତୁ ହନୁମାନ ମୁହଁ ନାଲିଆ। ପ୍ରଭୁ ଆଉ ଭକ୍ତ ତାଙ୍କ ଭିତରେ ସମ୍ପର୍କ ନିବିଡ଼। ସିନ୍ଦୁର ପିନ୍ଧିଲେ ସ୍ୱାମୀର ଆୟୁଷ ବଢେ। ଆଜି ଯୁଗର ବହୁ ଆଉ ଓଢ଼ଣା ଦଉଛନ୍ତି, ଓଢ଼ଣା କିଣିଦିଏ କାହିଁକି? ସଂସ୍କୃତି ଅବକ୍ଷୟ ହବନି, କେହି ହେଲେ ବଞ୍ଚିଛି। ବାରଶ ବଢେଇ ଦେଉଳର ମୁଣ୍ଡି ନ ମାରି ପାରିଲେ ମଧ୍ୟ ଧର୍ମପଦ ତ ମାରିଛି। ସେଇ ଜାତିର ସେଇ ମାଟିର ନା ଆଉ କଣ ଆଉ ଉଦ୍ରାସ ଦେଲା ନା କଣ? ଯାଉ ସେ ଭାଇମାନଙ୍କର ସେ ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ। ଆମ ଆୟୁଷ 5 ବର୍ଷ ନାହିଁ, ତାଙ୍କୁ ଆୟୁଷ ବଢେଇ ଦିଅନ୍ତୁ। ସେ କଳା ବଞ୍ଚୁ, ସଭ୍ୟତା ବଞ୍ଚୁ, ମାଟିର ମାନ ରହୁ, ଜାତିର ମାନ ରହୁ, କଳା ବଞ୍ଚୁ, ଭାଷା ବଞ୍ଚୁ, ସଂସ୍କୃତି ବଞ୍ଚୁ, ପରମ୍ପରା ବଞ୍ଚୁ। ଠାକୁରଙ୍କ ପାଖରେ ଆପତ୍ତି ସେଇ ପ୍ରଭୁ ଠାକୁର ତାଙ୍କର ଦୀର୍ଘାୟ କରନ୍ତୁ। ବୋଲ ଆମେ ଦେଖବା ଗୋଟା କଥା ଶୁଣ, ଓଢ଼ଣା ଦିଆଯିବ କାହିଁକି? ସୁନ୍ଦର ପାଇଁ ହନୁମାନ ମୁଣ୍ଡରେ ଓଢ଼ଣା ଦେଲେ ଝିଅ ନମ୍ରତା ଭାବ ବଢେ। ଆଜି ସଂସ୍କୃତିର 12 ହାତ ଲୁଗା ପରେ ଗଲା, 4 ହାତ ନାଇଟିରେ ଚଳିଲା। ଆଉ ଝିଅ ପିନ୍ଧୁନାହାନ୍ତି ଶାଢ଼ୀ, ମୁଣ୍ଡରେ ଆଉ ଓଢ଼ଣା ନାହିଁ, ମୁଣ୍ଡରେ ଆଉ ପାଉଁଜି ନାହିଁ, ହାତରେ ଆଉ ଧୁତିଆ ନାହିଁ। ପାଉଁଜି କାହିଁକି ଝିଅ ପିନ୍ଧେ? ଧୁତିଆ କାହିଁକି ପିନ୍ଧେ? ଓଢ଼ଣା କାହିଁକି ପିନ୍ଧେ? ସିନ୍ଦୁର କାହିଁକି ପିନ୍ଧନ୍ତି? ଦୁନିଆ କଥା ଅଛି।